ହ୍ୟାଲୋ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସାନମାନଙ୍କୁ ବହୁତ ସାରା ଭଲ ପାଇବା ଆଉ ବଡ଼ମାନଙ୍କୁ ପ୍ରଣାମ। ତ ଚାଲନ୍ତୁ କଥା ହେବା ସାଙ୍ଗମାନେ। କଥାଟା ଏଇଆ କି ଯେ ଗଲା ସଣ୍ଡେରେ ହଷ୍ଟେଲରେ ଏମିତି ଗୋଟେ ଛୋଟିଆ ଘଟଣା ଘଟିଲା କି ମୁଁ ମୋର ଡ୍ରେସ୍ କ୍ଲିନ୍ କରିକି ଆସିକି ଶୋଇଲି। ମାନେ ୱିଣ୍ଡୋ ଅଲରେଡ଼ି କ୍ଲୋଜ୍ ଥିଲା, ମୁଁ ଖାଲି ସ୍କ୍ରିନ୍ଟାକୁ କ୍ଲୋଜ୍ କଲି। ତ ଏଇ ପାଖରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ମୋ ଅପୋଜିଟ୍ ସାଇଡ଼୍ରେ, ସେ କ'ଣ କହିଲେ ନା, "Why are you close the window yaar? We need ventilation." ଆଜ୍ଞା, କଥା କ'ଣ କି ଏଠି ହାଇଦ୍ରାବାଦରେ ତ ମୋତେ ତେଲୁଗୁ ଆସେନି। ତ ଆମମାନେ ମେନଲି, ମାନେ ମୋତେ ତେଲୁଗୁ ଆସେନି କି ତାକୁ ହିନ୍ଦୀ ଆସେନି। ତ ଆମେ ମେନଲି କଥା ହଉ ଇଂଲିଶରେ କମ୍ୟୁନିକେସନ୍ ପାଇଁ। ତ ମୁଁ ବି ତାକୁ କହିଲି, "If you need ventilation, then go to balcony area, otherwise to the terrace." କାହିଁକିନା ସେମାନେ ରୁମ୍ ଭିତରେ ରହିକି ଭେଣ୍ଟିଲେସନ୍ ଦରକାର, ଏଇଆ ଦରକାର, ସେଇଆ ଦରକାର, ମାନେ ସେରିଂରେ ରହିବା ପରେ ନିଜକୁ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନା। ତ ଏସବୁ ଏତେ ଗୁଡ଼ାଏ ଜିନିଷ ଦରକାର, ମାନେ ତାର ମାନେ କ'ଣ? ତ ସେମିତି ଏଇଟା ଗୋଟେ ଫାଇଟିଂ ନାହିଁ, କେବଳ ଗୋଟେ ଏମିତି ଛୋଟିଆ ଗୋଟେ ତର୍କ ଥିଲା। ତ ଏମିତି ଆମେ ଡେ ଟୁ ଡେ ଲାଇଫ୍ରେ ବହୁତ କିଛି ସାମ୍ନା କରୁ। ତ ସେଥିପାଇଁ ମୋର ଇଚ୍ଛା ହେଲା ସେୟାର କରିବା ପାଇଁ ଆପଣମାନଙ୍କ ସହିତ। ତ ସେମିତି ଗୁଡ଼ାଏ କଥା ତ ଏମିତି ଘଟିଯାଏ। ତ ସେଇ କଥାକୁ ନେଇକି ଏମିତି ଲୋକମାନଙ୍କୁ ଆପଣ ସେଇଠି ଚୁପ୍ କରେଇ ଦେବା ଦରକାର। ଆଜ୍ଞା, ସିଏ ସବୁବେଳେ ଡେ ସିଫ୍ଟ କରିକି ଆସିବ, ମୁଁ ସବୁବେଳେ ନାଇଟ୍ ସିଫ୍ଟ କରିକି ଆସିବି, ତାମାନେ ତ ମୁଁ ଦିନବେଳେ ଶୋଇବି ନା। ଏମିତି କ୍ରିଟିସାଇଜ୍ କରିବା, "You are always on sleeping mode. When I will sleep, when I will wake up, you will decide. We all are adults, not kids." ତ ସେମିତି ମୁଁ ତାକୁ ବହୁତ କିଛି ଶୁଣେଇଲି। ତ ଏମିତି କିଛି ଛୋଟିଆ ଘଟଣା ଥିଲା। ତ ତାକୁ ନେଇକି ଆଉ ଗୋଟେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି। ଆଜ୍ଞା, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ ଏଇଥରେ ପାଠ ପଢ଼ୁଥିଲି ନା, ଆମମାନେ ମେନଲି ଆମମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିଲୁ। ଆଜିକାଲି ତ ପିଲାମାନେ ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ସ୍କୁଲ, କ'ଣ କ'ଣ ପାଠ ପଢ଼ୁଛନ୍ତି। ତ ସେତେବେଳେ ଆମମାନଙ୍କ ପାଖରେ ନା ସ୍ମାର୍ଟଫୋନ୍ ନା କିଛି ଥିଲା। ତ ଆମମାନେ କେବଳ ସ୍କୁଲ ଯାଉ, ଟ୍ୟୁସନ୍ ଯାଉ, ଆଉ ତ ସେମିତି ଆମର ଦିନ ଗୁଡ଼ାଏ କଟି ଯାଉଥିଲା। ତ ସେତେବେଳେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ସେତେବେଳେ ମୋର ଷ୍ଟାଣ୍ଡାର୍ଡ଼ ଏଇଥିରେ ଆଜ୍ଞା ମୁଁ ଗଣିତରେ ଏକଦମ ଜିରୋ ଥିଲି, ମାନେ ଶୂନ। ମୋତେ ବିଲକୁଲ ବୁଝା ପଡ଼େନି ଆଉ ମନରେ ପ୍ରବଳ ଭୟ ବି। ସେ ଭୟ ପାଇଁ ବି କିଛି ମାନେ ମୋତେ ଆସୁନଥିଲା। ତ ସେଥିରେ ଏମିତି କିଛି ଜଣ, ମାନେ ଗାଁର ଏମିତି କେତେଜଣ ଅଙ୍କଲ, ଆଣ୍ଟି ଏମିତି କିଛି ସବୁ ଥିଲେ, ଯେଉଁମାନେ କି ତାଙ୍କ ନିଜ ଲାଇଫ୍ରେ କେବେ ସ୍କୁଲ ବାରଣ୍ଡା କୁଦି ନାହାନ୍ତି। ତ ସେଇମାନେ ମାନେ ଷ୍ଟାର୍ଟ କରିଦେଇଥିଲେ କହିବା କି ଆମର ସିଏ ତ ଗଣିତରେ ଶୂନ ଆଉ ଅଣ୍ଡା ଆଣୁଛି। ଆଉ ଆଜ୍ଞା, ଏମିତି ନୁହଁ କି ଏତେ ବି ମାନେ କ'ଣ କହିବି, ଲୋ ଷ୍ଟାଣ୍ଡାର୍ଡ଼ର। ମୋତେ ଆସୁଥିଲା, ମୁଁ ଅନ୍ୟ ସବଜେକ୍ଟ ମାନଙ୍କରେ ଭଲ ଥିଲି, କିନ୍ତୁ ଗଣିତ ମୋ ମୁଣ୍ଡରେ ପଶୁନଥିଲା। ତ ଏମିତି ଆମର ତ ଏକ୍ଜାମ୍ ହୁଏ, ମାନେ ହାଫ୍ ଇୟରଲି ଗୋଟେ ଟେଷ୍ଟ ଏକ୍ଜାମ୍ ଆଉ ଗୋଟେ ବାର୍ଷିକ ପରୀକ୍ଷା ଯେଉଁ ମେନ୍ ଏକ୍ଜାମ୍ ହୁଏ। ତ ଏମିତି ଆମର ଯେଉଁ ୱିକଲି ଏକ୍ଜାମ୍ ହୁଏ ନା ଟ୍ୟୁସନ୍ରେ, ତାକୁ ନେଇକି ବହୁତ ବୁଲିଂ। ତ ସେମିତି ସେଇ ଟାଇମ୍ରେ ଏତେ ଡିପ୍ରେସ୍, ମାନେ ମୁଁ ଜାଣିନଥିଲି ଡିପ୍ରେସନ୍ କ'ଣ, ମେଣ୍ଟାଲ୍ ହେଲ୍ଥ କ'ଣ, ଆମମାନଙ୍କୁ କିଛି ବି ଜଣା ନଥିଲା। ସେ ଟାଇମ୍ରେ ମୁଁ ଏତେ ମାନେ ଲୋ ଫିଲ୍ କରୁଥିଲି, ମାନେ ଏମିତି ଫିଲ୍ ହେଉଥିଲା। କିନ୍ତୁ ସେମାନଙ୍କୁ ବନ୍ଦ କରିବାର ଥିଲା, ମାନେ ଷ୍ଟପ୍ କରିବାର ଥିଲା ସେମାନଙ୍କୁ, ମାନେ ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ମନା କରିବାର ଥିଲା କି ଏମିତି ଏତେ ବି ବୁଲିଂ କରିବା ଉଚିତ ନୁହଁ। କାରଣ କାହିଁକିନା ଘରେ ସେମାନେ ଘରେ କହୁନଥିଲେ। ସେମାନେ ଚାରି ପାଞ୍ଚ ଜଣ ବସିଥିବେ କେଉଁଠି, ମାନେ କେଉଁଠି ଏମିତି ସମସ୍ତେ କଥା ହେଉଥିବେ, ସେଇ ଜାଗା ଗୁଡ଼ାକରେ ସେମାନେ କହିବାର। ତ ମୁଁ ସେ କଥା ଜଣାଇ ଦେବାକୁ ଚାହିଁକି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କହିବି, ଆପଣଙ୍କ ପିଲା ପ୍ରତି ଧ୍ୟାନ ଦିଅନ୍ତୁ ଆଉ ଏମିତି ଲୋକମାନଙ୍କୁ ଚୁପ୍ କରାନ୍ତୁ। ନଚେତ ଆପଣଙ୍କ ପିଲା ବହୁତ ତଳକୁ ଖସି ଯାଇପାରେ, ସେ ଭଲ ପରୀକ୍ଷାରେ ଭଲ ନ କରିପାରେ। ତ ସେଇ ଟାଇମ୍ରେ ତ ମୁଁ କିଛି ସେମାନଙ୍କୁ କହିନଥିଲି କି ତ ସେଇମାନଙ୍କୁ ମୁଁ କହିଦେବାକୁ ଚାହେଁ, ସଟ୍ ଅପ୍। କାହିଁକିନା ସାଙ୍ଗମାନେ, ଆପଣମାନେ କୁହନ୍ତୁ, ଗୋଟେ 12-14 ବର୍ଷର ପିଲା, ତାର ମେଣ୍ଟାଲ୍ କଣ୍ଡିସନ୍ କେମିତି କ'ଣ ଥାଏ? ସେ ଯଦି ରାଗିକି ବି କିଛି ଥରେ ଅଧେ କହିଦେଲା, ତାକୁ କହିବେ କ'ଣ ନା ଆକୁ ଶିଷ୍ଟାଚାର ଜଣା ନାହିଁ, ପାଠ ପଢ଼ୁଛି, ଜବାବ ଦେଉଛି, ଜବାବ ଦେଲା ଏତେ ଲୋକ ସାମ୍ନାରେ। ଆଜ୍ଞା, ଆପଣମାନେ କୁହନ୍ତୁ। ଖାଲି ବଡ଼ମାନଙ୍କର ହିଁ ରେସପେକ୍ଟ ଥାଏ କିଆ? ମାନେ ଥାଏ ନା କ'ଣ? ଛୋଟମାନଙ୍କର କିଛି ରେସପେକ୍ଟ ନାହିଁ? ସେମାନଙ୍କର ମେଣ୍ଟାଲ୍ ହେଲ୍ଥ କ'ଣ, ସେମାନଙ୍କ ମେଣ୍ଟାଲ୍ ଉପରେ କେତିକି, ମାନେ ମାଇଣ୍ଡ ଉପରେ କେତିକି ପ୍ରେସର୍ ପଡ଼ୁଛି, ତା ବିଷୟରେ ବି ତ ଟିକେ ଭାବିବା ଦରକାର ନା। ତ ସେମିତି ଏମିତି କିଛି ବହୁତ କିଛି କଥା ଅଛି। ତ ସେମିତି ଗୁଡ଼ାଏ କଥା ଅଛି, ଆଗକୁ କଥା ହେବ, ମୋ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ଆଜ୍ଞା, ନୂଆ ବର୍ଷ ବି ଆସୁଛି। ଆଉ ଗୋଟାଏ ଦିନ ରହିଲା। ଆଜି ହେଲା 30 ତାରିଖ, କାଲି ହେଲା 31 ତାରିଖ। ତ ଏ ବର୍ଷର ଆଉ ଗୋଟିଏ ଦିନ ରହିଯାଉଛି। ତ ଶେଷରେ କହିବି, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଆଉ ଏଇ ନୂଆ ବର୍ଷରେ ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ସମସ୍ତେ କାମ କରନ୍ତୁ, ଖାଲି ନ ବସନ୍ତୁ। ଛୋଟିଆ କାମ ହେଲେ ବି ଆଜ୍ଞା, ଦିନକୁ ଆପଣ ଯଦି 5 ଟଙ୍କା ବି ଇନକମ୍ କରୁଛନ୍ତି ନା, ତାହା ତାଠୁ ଆଉ ଭଲ କାମ କିଛି ନାହିଁ। ତ ରହୁଛି, ନମସ୍କାର। ଆଉ ଗୋଟେ ଭିଡ଼ିଓରେ ପୁଣି ମିଶିବା।